ପିଲାମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶୀତ ଋତୁର ପଲ୍ଲୀର ଦୃଶ୍ୟ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନା କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ରଚନା, ଶୀତ ଋତୁର ପଲ୍ଲୀର ଦୃଶ୍ୟ। ପ୍ରଥମେ ଉପକ୍ରମ। ଭାରତୀୟ ଋତୁଚକ୍ର ଅନୁସାରେ ଶୀତ ଋତୁର ସ୍ଥାନ ପଞ୍ଚମରେ। ହେମନ୍ତ ଋତୁକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରେ ଶୀତ ଋତୁ। ପୌଷ ଓ ମାଘ ମାସକୁ ଶୀତ ଋତୁ କହନ୍ତି। ପ୍ରାୟତଃ ମାର୍ଗଶୀର ମାସ ପ୍ରାରମ୍ଭର ମାଘ ମାସ ଶେଷ ପର୍ଯ୍ୟନ୍ତ ଭାରତରେ ଶୀତର ପ୍ରଭାବ ଅନୁଭୂତ ହୋଇଥାଏ। ଏହି ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ପ୍ରକୃତି ରାଜ୍ୟରେ ଅନେକ ପରିବର୍ତ୍ତନ ଦେଖାଯାଏ। ସେହି ପରିବର୍ତ୍ତନ ମଧ୍ୟରେ ଶୀତକାଳୀନ ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ମନୋହର ହୋଇଉଠେ। ଆସନ୍ତୁ ଜାଣିବା ଶୀତକାଳୀନ ପଲ୍ଲୀର ଦୃଶ୍ୟ ବା ବର୍ଣ୍ଣନା ବିଷୟରେ। ଶୀତକାଳୀନ ପଲ୍ଲୀ ପ୍ରଭାତ ଏକାନ୍ତ ଶାନ୍ତ, ନିରସ ଓ ଶିଶିର ସ୍ନାତ। ପ୍ରାତଃକାଳରେ ସୂର୍ଯ୍ୟୋଦୟ ବିଳମ୍ବିତ ହୁଏ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ଶୀଘ୍ର ହୋଇଯାଏ, ଫଳରେ ଦିନ ଛୋଟ ଏବଂ ରାତ୍ରି ବଡ଼ ହୋଇଥାଏ। ସବୁଜ ଘାସ ଉପରେ ଶୁଭ୍ର ଶିଶିର ବିନ୍ଦୁ ମୁକ୍ତା ଭଳି ଶୋଭା ପାଏ। ସେହି ଶିଶିର ବିନ୍ଦୁ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ି ସୁବର୍ଣ୍ଣର ଛଟା ସୃଷ୍ଟି କରେ। ପଲ୍ଲୀର ଦୂର ଦିଗ୍ବଳୟ କୁହୁଡ଼ି ଯୋଗୁଁ ଧୂଆଁଳିଆ ଦେଖାଯାଏ। ସକାଳର ଶାନ୍ତ ସରଳ ପରିବେଶରେ ମନ୍ଦିରରୁ ସକାଳର ଆରତୀର ଶଙ୍ଖଧ୍ୱନି ଘଣ୍ଟ ଶବ୍ଦ ପଲ୍ଲୀବାସୀଙ୍କ ମନରେ ଭକ୍ତିଭାବ ଜାଗ୍ରତ କରେ। ଶୀତ କଷ୍ଟରୁ ରକ୍ଷା ପାଇବା ପାଇଁ ବୁଢ଼ାବୁଢ଼ୀମାନେ ଗାଁ ଦାଣ୍ଡରେ ନିଆଁ ଜାଳି ନିଆଁ ପୁଆଇଥାନ୍ତି। ଉଷା କାଳରେ ପଲ୍ଲୀ ଛାତ୍ରଛାତ୍ରୀଗଣ ଦଳ ଦଳ ହୋଇ ଗାଁ ନିକଟବର୍ତ୍ତୀ ପାଠଶାଳାକୁ ଯିବାର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ହାଡ଼ଭଙ୍ଗା ଶୀତକୁ ଖାତିର ନକରି ଚଷାପୁ ଅଦା ଧରି ମନ ଖୁସିରେ ଗୀତ ଗାଇ ଗାଇ ହଳଦୀ ଗୁରୁ ଗୁରୁ ସୁନା ଫସଲ କ୍ଷେତକୁ କାଟିବାକୁ ବାହାରିଯାଏ। ଶୀତକାଳୀନ ମଧ୍ୟାହ୍ନର ସୂର୍ଯ୍ୟକିରଣରେ ଗ୍ରୀଷ୍ମକାଳୀନ ଉତ୍ତାପ ଆଦୌ ନଥାଏ। କୃଷକ ଖରାକୁ ଖାତିର ନକରି ଆନନ୍ଦ ମନରେ ପରିଶ୍ରମ କରି ଫସଲ କାଟିଥାଏ। ଶୀତକାଳୀନ ରଜନୀରେ ପଲ୍ଲୀଭୂମି ନିସ୍ତବ୍ଧ ପାଲଟି ଯାଇଥାଏ। ବୟସ୍କ ବ୍ୟକ୍ତିମାନେ ଗାଁ ଭାଗବତ ଟୁଙ୍ଗିରୁ ଭାଗବତ ଶୁଣି ଅନ୍ଧାର ରାତ୍ରିରେ ନିଜ ନିଜର ଘରକୁ ଫେରନ୍ତି। ଆସନ୍ତୁ ଜାଣିବା ଶୀତ ଋତୁକାଳୀନ ପର୍ବପର୍ବାଣି ଫୁଲଫଳ ବିଷୟରେ। ଶୀତକାଳୀନ ପର୍ବମାନଙ୍କ ମଧ୍ୟରେ ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଦି ପ୍ରଧାନ। ଏହି ଋତୁରେ ପଲ୍ଲୀବାସୀ ବାଡ଼ି ବଗିଚାରେ ବହୁ ପ୍ରକାର ପନିପରିବା ଲଗାଇଥାନ୍ତି। ଆଳୁ, ମୂଳା, କୋବି, ବାଇଗଣ, ବିଲାତି ବାଇଗଣ, ବିରି, ମୁଗ, କୋଳଥ ଓ ଆଦି ପ୍ରଧାନ। ଏହି ଋତୁରେ କମଳା, ଅଙ୍ଗୁରୁ, ପିଜୁଳି, ନାସପାତି, କରମଙ୍ଗା ଇତ୍ୟାଦି ଫଳ ପ୍ରଚୁର ପରିମାଣରେ ମିଳେ, ଫଳରେ ପନିପରିବା ବହୁତ ଶସ୍ତା ହୋଇଥାଏ। ଏହି ଋତୁରେ ଗେଣ୍ଡୁ, କନିଅର, ମନ୍ଦାର, ସୋରିଷ, ଗୋଲାପ ଫୁଲର ଶୋଭା ସମସ୍ତଙ୍କୁ ଆକୃଷ୍ଟ କରେ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଶୀତ ଋତୁରେ ଉତ୍କଳର ପଲ୍ଲୀ ଜୀବନ ବେଶ୍ ଉପଭୋଗ୍ୟ ପରି ମନେ ହୁଏ। ଶୀତ ଋତୁ ଏକ ଆରାମଦାୟକ ତଥା ପ୍ରମୋଦର ଋତୁ। ଏହି ସମୟରେ ଲୋକମାନେ ବିଭିନ୍ନ ସ୍ଥାନକୁ ଭ୍ରମଣ କରି ଆନନ୍ଦ ଅନୁଭବ କରିବା ପାଇଁ ସଙ୍ଗେ ସଙ୍ଗେ ଲୋକମାନଙ୍କ ମଧ୍ୟରେ ମେଳା, ମହୋତ୍ସବ ଓ ଭୋଜିଭାତର ଆୟୋଜନ କରାଯାଇଥାଏ। ତୁମର ଭିଡ଼ିଓ କିପରି ଲାଗେ ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।